ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ନାମାଙ୍କନ। ଧର୍ମଶାଳା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପ୍ରଣବ ବଳବନ୍ତ ରାୟ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଜାର୍କାରୁ ଶୋଭାଯାତ୍ରାରେ ବାହାରି ସେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ସେହିପରି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି ପ୍ରଶାନ୍ତ ଜଗଦେବ। ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଓ ବହୁ ଦଳୀୟ ସମର୍ଥକଙ୍କ ସହ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଜେଡି ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ନାମାଙ୍କନ ବେଳେ ବିଜେଡିର ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା କରିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ଆଜି ମୁଁ ପ୍ରତିଜ୍ଞା କରି କହୁଛି, ମାଟିର ସମ୍ମାନ, ସ୍ୱାଭିମାନ ଏବଂ ସେ ମାଟିର ସାମଗ୍ରିକ ବିକାଶ ପାଇଁ ନିଶ୍ଚିତ ଭାବରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବି। ତା ସହିତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିବି। ଏପଟେ ଦିନରେ ତାତି ଯୋଗୁଁ ରାତିରେ ଜମୁଛି କ୍ୟାମ୍ପେନିଂ। ଏଥର ବିଜେପୁର ବିଧାନସଭା ଆସନରୁ ଲଢୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ ପ୍ରମୁଖ ଭୋଟ୍ ମାଗୁଛନ୍ତି। ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କୁ ଭେଟୁଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ମଧ୍ୟ ରୋଡ୍ ଶୋ କରି ନିଜ ସପକ୍ଷରେ ଭୋଟ୍ ମାଗିଛନ୍ତି। ରାଜନଗର କୁନ୍ଦପୁରଠାରୁ ଶୋଭାଯାତ୍ରାରେ ବାହାରି ଦେବୀ ମଣ୍ଡପ ଯାଏଁ ସେ ଯାଇଥିଲେ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ପ୍ରତିନିଧିତ୍ୱ କରୁଛି। ମୋର ସମସ୍ତଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ମୋର ପ୍ରତିଶ୍ରୁତି ରଖିଛି କି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ବିଧାୟକ, ସବୁ ଆମର ନେତୃମଣ୍ଡଳୀ, ଆମର ସବୁ କର୍ମୀ, ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ କାମ କରିବି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ୍ ଜୁଟାଇବା ପାଇଁ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।